ବହୁଚର୍ଚ୍ଚିତ ନଗଡ଼ା ହେଉଛି ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଚିଙ୍ଗୁଡ଼ିପାଳ ପଞ୍ଚାୟତର ଏକ ଅପହଞ୍ଚ ଇଲାକା ଭାବେ ପରିଚିତ। ନଗଡ଼ାର ବିକାଶ ପାଇଁ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ଅସଜଡ଼ା ନଗଡ଼ା ଏବେ ଧୀରେ ଧୀରେ ସଜାଡ଼ି ଆସିବା ସହ ଅନେକ କିଛି ପରିବର୍ତ୍ତନ ଘଟିଲାଣି। ସେପଟେ କରୋନା ମହାମାରୀ ଏବଂ ଶୀତ ଆଗକୁ ଦୃଷ୍ଟିରେ ରଖି ସରକାର ଏବଂ ବେସରକାରୀ ସ୍ତରରେ ଦ୍ୱାରା ନଗଡ଼ା ଲୋକଙ୍କୁ ସଚେତନ କରାଯାଉଛି। ଏହି ଅବସରରେ ନଗଡ଼ାରେ ପହଞ୍ଚି ଘରେ ଘରେ ଶୀତ ବସ୍ତ୍ର ବଣ୍ଟନ କରିବା ସହ ଏକ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଐଶ୍ୱର୍ଯ୍ୟା ସୋସିଆଲ ଡେଭଲପମେଣ୍ଟ ସଂଗଠନ ଏବଂ ଢେଙ୍କାନାଳ ଭୁବନ ଅଞ୍ଚଳ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ମିଳିତ ଭାବେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।